ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ଓଡ଼ିଶା ଅସ୍କିତା କଥା ଉଠାଇଥିବା ବେଳେ ତା ଉପରେ ଭୃଗୁ ବକ୍ସିପାତ୍ର ପାଲଟା ବାଣ ମାରିଛନ୍ତି ଗୋଟିଏ ମଞ୍ଚରେ ନଡ୍ଡା ଏବଂ ପ୍ରଦୀପ ପାଣିଗ୍ରାହୀ ଏକାଠି ବସିବା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ଭୃଗୁ ଯିଏ ସାଧାରଣ ଯୁବକ ଯୁବତୀଙ୍କୁ ଏକ ଘରୋଇ କମ୍ପାନୀରେ ଚାକିରି ଦେବାକୁ କହେ ଟଙ୍କା ନେଇଥିଲେ ଯାହା ନାଁରେ ମୋକଦ୍ଦମା ଚାଲିଛି

पार्टी विथ अ फरेनस राष्ट्रीय अध्यक्षाण तांको पाखे खबर अशी की नाही आऊन ओडिसा प्रदेश युनिट उचित खबर त्या पाखे रखीची की नाही आज से डायस जो मंच शेयर करले जण को सहित नारे राशि राशि केस अछि সাধারণ লোকঙ্কর যুবক মানঙ্কর পাই চাকরি করে দেবে বলে পয়সা নিয়ে যাই নির্দিষ্ট এক ঘর কোম্পানি যে কোভিড সময় যা যা করছেন আমি সমস্ত জাছি সমস্ত কথা যা না আক্ষেপ অ যাহ না মকদ্দমা জেল যেলক যাইছি যে বেল যেল্রে আসিছি। এবং যাহ জেল দিবা থয় ଏଭଳି ଲୋକଙ୍କ ସହିତ ଯାହାକୁ ପାର୍ଟି ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ପ୍ରାର୍ଥୀ ବି କଲା ଆଜି ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ୍ ମଧ୍ୟ ସେୟାର କଲେ ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ସେଦିନ ମୁଁ ନିରାଶ ହୋଇଥିଲି ତିନି ତାରିଖ ଦିନ ଯେତେବେଳେ ମୁଁ ଯେଉଁଦିନ ଘୋଷଣା ତାଙ୍କର ନାଁ ହେଲା ସେଦିନ ମୁଁ ନିରାଶ ହେଇଥିଲି ଏବଂ ଆଜି ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ସେଦିନଠୁ ଆଜି ଭିତରେ ଆଜି ସବୁ ସୀମା ଟପିଗଲା ପରେ ଭାରତୀୟ ଜନତା ପାର୍ଟିର ପୁରା କ୍ୟାଡର ଓଡ଼ିଶାର ନିଶ୍ଚିତ ଭାବରେ ନିରାଶ ହେଇଥିବ ଏବଂ ପୂର୍ବତନ ବିଧାୟକ ଚିଲିକାର ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ନିଜେ ଗାଡ଼ି ମଡ଼େଇ ଦେଇଥିଲେ ସେଇମାନଙ୍କ ପାଖରେ ରଖିକିରି ସେଇମାନଙ୍କୁ ପ୍ରାର୍ଥୀ ଘୋଷଣା କରିକିରି ସେଇମାନଙ୍କୁ ଦଳର ପୋଷ୍ଟର ବୟ କରିକିରି ଆଜି ଓଡ଼ିଆ ଅସ୍ମିତା କଥା କହିବାଟା ଉଚିତ ହେଉନାହିଁ